শুভ সকাল সহ সকাল প্রথম খবর কু স্বাগত করছি মু চিন্ময় প্রথমে হেডলাইন্স আজ উত্তরপ্রদেশ কু মিলিব বড় উপহার নটি মেডিকাল কলেজর শুভারম্ভ করবে প্রধানমন্ত্রী বারাণসী আত্মনির্ভর স্বচ্ছ ভারত যোজনার শুভারম্ভ করবে সুদৃঢ় হব দেশের স্বাস্থ্য ভিত্তিভূমি তিনিদিনিয়া কাশ্মীর গস্তরে অমিত শাহ বিকাশমূলক কার্য সহ সীমা সুরক্ষার করছন্তি সমীক্ষা রবিবার রাতে সীমাবর্তী গাঁ বুলিলে কেন্দ্রমন্ত্রী লোকঙ্ক পাখরে বিকাশ পৌঁছাইবাকু দেলে প্রতিশ্রুতি ছত্তিশগড় কংগ্রেসরে ফাট যশপুরে জেলাস্তরীয় কর্মকর্তা সম্মেলনীরে ঠেলাপেলা সিংদেওঙ্କ সমর্থকଙ୍କ মঞ্চରୁ ধକ୍କା মারি তড়িলে বাঘেলଙ୍କ সমর্থক সোশ্যাল মিডিয়ারে ভাইরাল হচ্ছে ভিডিও কলাহাণ্ডি সনশাইন স্কুল শিক্ষয়িত্রী মমিতা মেহর হত্যা ঘটনা পরিবার ন্যায় সহ মন্ত্রীঙ্କ বহিষ্কার দাবিরে বার ঘণ্টা বীর মহারাজপুর বন্ধ সকাল ছু বিজেপি যুবমোর্চা পক্ষ বিক্ষোভ আরম্ভ সেপটে রিমান্ড শেষ পরে আজ আদালতরে হাজর হব গোবিন্দ হাতবন্ধা অবস্থায় যুবতীঙ্ মৃতদেহ উদ্ধার কেন্দুঝর বসন্তপুরর বুড়াখমণ সাহির ঘটনা নিকটস্থ পোখরীর মিলা মৃতদেহ গছ মূলর মিলা যুবতীঙ্ অন্তবস্ত্র ও চপল দুষ্কর্ম পরে হত্যা সন্দেহ স্বাস্থ্যমন্ত্রীঙ্କ জেলার অপপুষ্টির রাজুতি ঝারসুগুড়ার আউ এক নগড়া মা ও দুই শিশু অপপুষ্টির শিকার উপহাস পালটিছে রাজ্য সরকারঙ্କ যোজনা প্রশ্ন নিজ জেলা প্রতি দৃষ্টি দেবে কি বিভাগীয় মন্ত্রী নব দাস পবিত্র কার্তিক মাসর প্রথম সোমবার হবিষ অন্ন খাই ব্রত পালন করবে হবিষ্যাড়ি শ্রীমন্দিরে ভক্ত রাধা দামোদর বেশে দর্শন দেবে শ্রীজু টি টোয়েন্টি বিশ্বকপরে ভারত পাকিস্তান মোকাবিলা সংঘর্ষপূর্ণ ম্যাচরে হারিলা ভারত দশ উইকেটে ম্যাচ জিতি রেকর্ড ভাঙ্গিলা পাকিস্তান দুই ওপেনর বাবর আজম মহম্মদ রজওয়ান খেলিলে দমদার ইনিংস নিরাশ হলে ভারতীয় প্রশংসক এথর সম্পূর্ণ খবর আজ উত্তরপ্রদেশ কু বড় উপহার দেবে প্রধানমন্ত্রী নরেন্দ্র মোদি রাজ্যর নটি মেডিকাল কলেজর শুভারম্ভ করবে প্রধানমন্ত্রী এসহ স্বাস্থ্য ক্ষেত্রক অধিক বল দেওয়া বারাণসী প্রধানমন্ত্রী আত্মনির্ভর স্বচ্ছ ভারত যোজনার শুভারম্ভ করবে প্রধানমন্ত্রী এই অবসরে উত্তরপ্রদেশ মুখ্যমন্ত্রী যোগী আদিত্যনাথ কেন্দ্র স্বাস্থ্যমন্ত্রী মনসুখ মান্ডভিয়া উপস্থিত রয়েবে পিএমওর সূচনা অনুসারে প্রধানমন্ত্রী আত্মনির্ভর স্বাস্থ্য ভারত যোজনা সারা দেশের স্বাস্থ্য ব্যবস্থার ভিত্তিভূমি সুদৃঢ় করা যাওয়া দেশব্যাপী সবুঠার বড় যোজনা ও রাষ্ট্রীয় স্বাস্থ্য মিশনর অতিরিক্ত হব এই যোজনার উদ্দেশ্য সহর এবং গ্রামীণ অঞ্চলের প্রাথমিক এবং গুরুতর স্বাস্থ্য পরিস্থিতি সুবিধা সুযোগের মধ্যে গ্যাপক পূরণ করব এই যোজনার অধিক আবশ্যক থাকা দশ রাজ্যের সতের হাজার সাতশ অঠাশি গ্রামীণ এবং সহরর স্বাস্থ্য কেন্দ্রক সহযোগ করা এসব সবু রাজ্যের এগার হাজার চব্বিশটি সহরের স্বাস্থ্য কেন্দ্র প্রতিষ্ঠা করা প্রধানমন্ত্রী বারাণসী পাঁচ হাজার দুইশ কোটি টাকার অধিক বিভিন্ন যোজনার শুভারম্ভ করবে সেপটে তিনিদিনিয়া কাশ্মীর গস্তরে অমিত শাহ বিভিন্ন বিকাশমূলক কাম সহ সীমা সুরক্ষা নিয়ে সমীক্ষা করছেন কেন্দ্র গৃহমন্ত্রী এসে কেন্দ্র শিক্ষামন্ত্রী মিশি
ଜମ୍ମୁ ଆଇଆଇଟିର ନୂଆ କ୍ୟାମ୍ପସକୁ କରିଛନ୍ତି ଉଦ୍ଘାଟନ। ସେହିପରି ଏହି ଗସ୍ତ କାଳରେ ସୀମାରେ ଶହୀଦ ହୋଇଥିବା ବିଭିନ୍ନ ଯବାନମାନଙ୍କ ପରିବାରକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଭେଟିଛନ୍ତି। ଏହି କ୍ରମରେ ରବିବାର ରାତିରେ ଗୃହମନ୍ତ୍ରୀ ଘାଟିରେ ସୀମାବର୍ତ୍ତୀ ଗାଁଗୁଡ଼ିକ ପରିଦର୍ଶନ କରିଛନ୍ତି। ଏହି ସମୟରେ ଲୋକମାନଙ୍କ ସହ ଆଲୋଚନା କରିଛନ୍ତି। ଦେଶର ରାଜଧାନୀରେ ବସବାସ କରୁଥିବା ଲୋକ ଯେମିତି ସରକାରୀ ସୁବିଧାରୁ ସୁଯୋଗ ପାଉଛନ୍ତି, ସେମିତି ସୀମାବର୍ତ୍ତୀ ଅଞ୍ଚଳର ଲୋକଙ୍କ ପାଖରେ ମଧ୍ୟ ସୁବିଧା ସୁଯୋଗ ପହଞ୍ଚାଇବା ମୋଦି ସରକାରଙ୍କ ପ୍ରଥମ ପ୍ରାଥମିକତା ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଛତିଶଗଡ଼ କଂଗ୍ରେସରେ ଫାଟ, ଯଶପୁରରେ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀରେ ଠେଲାପେଲା। ସିଂହଦେଓଙ୍କ ସମର୍ଥକଙ୍କୁ ମଞ୍ଚରୁ ଧକ୍କା ମାରି ତଡ଼ିଲେ ବାଘେଲଙ୍କ ସମର୍ଥକ, ଯାହାର ଏକ ଭିଡିଓ ଏବେ ଭାଇରାଲ ହେଉଛି। ଛତିଶଗଡ଼ କଂଗ୍ରେସରେ ଫାଟ, ଯଶପୁରରେ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀରେ ଠେଲାପେଲା। ସିଂହଦେଓଙ୍କ ସମର୍ଥକଙ୍କୁ ମଞ୍ଚରୁ ଧକ୍କା ମାରି ତଡ଼ିଲେ ବାଘେଲଙ୍କ ସମର୍ଥକ, ଯାହାର ଏକ ଭିଡିଓ ଏବେ ଭାଇରାଲ ହେଉଛି। ଏହି ଭିଡିଓକୁ ଦେଖନ୍ତୁ, କିପରି ପୂର୍ବତନ ଜିଲ୍ଲା ଅଧ୍ୟକ୍ଷ ପବନ ଅଗ୍ରୱାଲଙ୍କ ଠାରୁ ମାଇକ୍ ଛଡ଼ାଇ ନେଉଛନ୍ତି ବାଘେଲଙ୍କ ସମର୍ଥକ, ଆଉ ତାପରେ ତାଙ୍କୁ ଧକ୍କା ମାରି ମଞ୍ଚରୁ ଠେଲି ଦେଉଛନ୍ତି। ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀରେ ଭାଷଣ ଦେଉଥିଲେ ପବନ ଅଗ୍ରୱାଲ, ସବୁକିଛି ଠିକ୍ଠାକ୍ ଚାଲିଥିଲା। ତେବେ ଯେତେବେଳେ ପବନ ଛତିଶଗଡ଼ ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂହଦେଓଙ୍କ ସମ୍ପର୍କରେ କହିବା ଆରମ୍ଭ କରିଥିଲେ, ଠିକ୍ ସେତିକିବେଳେ ଘଟିଥିଲା ଏଭଳି ଘଟଣା। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛୁକ ଟିଏସ୍ ସିଂହଦେଓ ସିଂହଦେଓଙ୍କ ପାଇଁ ଭୂପେଶ ବାଘେଲଙ୍କୁ ସିଟ୍ ଛାଡ଼ିବା କଥା କହିବା ମାତ୍ରେ ଉତ୍ତ୍ୟକ୍ତ ହୋଇ ମଞ୍ଚ ଉପରକୁ ଉଠି ଆସିଥିଲେ ବାଘେଲଙ୍କ ସମର୍ଥକ, ଆଉ ମଞ୍ଚ ଉପରେ ସ୍ଥିତି ପୁରା ଅଣାୟତ୍ତ ହୋଇପଡ଼ିଥିଲା। ବାଘେଲଙ୍କ ସମର୍ଥକ ପବନଙ୍କୁ ଭାଷଣ ଦେବାକୁ ଦେଇନଥିଲେ, ଆଉ ତାଙ୍କୁ ଧକ୍କା ମାରି ବିଦା କରିଦେଇଥିଲେ, ଯାହା ସ୍ପଷ୍ଟ କରୁଛି ଛତିଶଗଡ଼ କଂଗ୍ରେସରେ କିଛି ବି ଠିକ୍ ଚାଲିନି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ମହାଲିଂ କଲେଜ ଅଧ୍ୟକ୍ଷା ମମିତା ମେହର ହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ଏବେ ଅସନ୍ତୋଷର ନିଆଁ ଜଳୁଛି। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଥିଲେ ମଧ୍ୟ ସ୍ଥାନୀୟ ମନ୍ତ୍ରୀ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତିକୁ ନେଇ ଜୋର ଧରିଛି ପ୍ରତିବାଦ। ମନ୍ତ୍ରୀଙ୍କ ଇସ୍ତଫା ଦାବି ସହ ଘଟଣାର ତଦନ୍ତ ଭାର ସିବିଆଇକୁ ଦେବାକୁ ବିଭିନ୍ନ ଦଳ ଓ ସଂଗଠନ ପକ୍ଷରୁ ଦାବି ହେଉଛି। ତେବେ ଏହାର ପ୍ରତିବାଦରେ ଆଜି ସୁବର୍ଣ୍ଣପୁର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବୀରମହାରାଜପୁର ବ୍ଲକକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଦୋକାନ ବଜାର, ସରକାରୀ ବେସରକାରୀ ପ୍ରତିଷ୍ଠାନ ସହ ଗାଡ଼ି ମଟର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ବିଭିନ୍ନ ଛକମାନଙ୍କରେ ବିଜେପି କର୍ମୀଙ୍କ ଦ୍ୱାରା ପିକେଟିଂ କରାଯାଇଥିବା ଦେଖିବାକୁ ମିଳିଛି। ବନ୍ଦର ପ୍ରଭାବରେ ରାସ୍ତାରେ ଅନେକ ଯାନବାହନ ଅଟକି ରହିଥିବା ସୂଚନା ରହିଛି। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ପ୍ରଧାନ ଯୋଡ଼ି ହୋଇଛନ୍ତି। ସତ୍ୟବ୍ରତ, ବର୍ତ୍ତମାନ ବିକ୍ଷୋଭର ଚିତ୍ର କେମିତି ରହିଛି? ହଁ ଦେଖନ୍ତୁ ଚିନ୍ମୟୀ, ଦିନକୁ ଦିନ ଯେତିକି ବିଳମ୍ବ ହେଉଛି ସେତିକି ପ୍ରତିବାଦର ସ୍ୱର ବଢ଼ୁଛି ଏବଂ ଅନେକ ଜାଗାରେ ବନ୍ଦ ପାଳନ ହେଉଛି, ବିଭିନ୍ନ ପ୍ରକାର ଆନ୍ଦୋଳନ କରାଯାଉଛି, କିନ୍ତୁ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। କେବଳ ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ଗୋବିନ୍ଦ ସାହୁ, ତାକୁ ଗିରଫ କରିଛନ୍ତି, କିନ୍ତୁ ଯେଉଁ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି, ସିଧାସଳଖ ସମ୍ପୃକ୍ତି ଅଛି, ବାରମ୍ବାର ଅଭିଯୋଗ ହେଉଛି, ବିରୋଧୀ ଅଭିଯୋଗ କରୁଛନ୍ତି, ବିଭିନ୍ନ ସଂଗଠନ ଅଭିଯୋଗ କରୁଛନ୍ତି, କୌଣସି ପ୍ରକାର ସରକାର କର୍ଣ୍ଣପାତ କରୁନାହାନ୍ତି ଏବଂ ଏହି ଅସନ୍ତୋଷର ନିଆଁ ଦିନକୁ ଦିନକୁ ସାରା ରାଜ୍ୟରେ ଜଳିବାରେ ଲାଗିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ବୀରମହାଜପୁର ଛକରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଡାକରା ଦିଆଯାଇଛି, ବନ୍ଦ ଡାକରା ଦିଆଯାଇଛି, କର୍ମୀମାନେ ପିକେଟିଂ କରୁଛନ୍ତି, ତା ସହ ଦୋକାନ ବଜାର ଦେଖିବେ ଆପଣ, ଦୋକାନ ବଜାର ସବୁ ବନ୍ଦ ରହିଛି ଏବଂ ଯେଉଁ ଅଭିଯୋଗ ରହୁଛି ଯେ ଦିବ୍ୟଶଙ୍କର ମିଶ୍ର ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କର ସମ୍ପୃକ୍ତି ରହିଛି ଏବଂ ତାଙ୍କର ଇସ୍ତଫା ଦାବି କରୁଛନ୍ତି, ତା ସହ ସିବିଆଇକୁ ତଦନ୍ତ ଭାର ଦେବାକୁ ପ୍ରତି ଦାବି କରୁଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହ କିଛି ବିଜେପି କର୍ମୀ ଅଛନ୍ତି, ଆଲୋଚନା କରିବା କ'ଣ ରହିଛି ତାଙ୍କର ପ୍ରତିବାଦ ଏବଂ ଆନ୍ଦୋଳନ କ'ଣ କହିବା, କାହିଁ ପାଇଁ ଆଜି ବନ୍ଦ କରାଯାଇଛି? ଦେଖନ୍ତୁ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଛନ୍ତି, ଏତେ ଜୋର ଆନ୍ଦୋଳନ ହେଲା ପରେ ଏବଂ ସିଧାସଳଖ ସେ ସନ୍ସାଇନ୍ କଲେଜକୁ ବାରମ୍ବାର ଦିବ୍ୟଶଙ୍କର ମିଶ୍ର ଯାଉଥିଲେ ଏବଂ ତାଙ୍କର ପୃଷ୍ଠପୋଷକ ଥିଲା ଗୁପ୍ତ କୋଠରୀରେ ସେ ଯାଇକିରି ରାସଳୀଳା କରୁଥିଲେ, ତା ସତ୍ତ୍ୱେ ଏତେ ହେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନୀରବ ରହିଛନ୍ତି। ବାରମ୍ବାର କିଛି ହେଲେ ଜଣକୁ ତୁରନ୍ତ ମୁଖ୍ୟମନ୍ତ୍ରୀ ବାହାର କରୁଥିଲେ, ଆଜି ଦିବ୍ୟଶଙ୍କର ମିଶ୍ରଙ୍କର ମାମଲାରେ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି?
ଆମେ ସିବିଆଇ ତଦନ୍ତ ଦାବି କରୁଛୁ ଏବଂ ତୁରନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ, ଇସ୍ତଫା ନୁହେଁ, ଆମେ ବହିଷ୍କାର ଦାବି କରୁଛୁ। ଯେପର୍ଯ୍ୟନ୍ତ ସେ ବହିଷ୍କାର ମୁଖ୍ୟମନ୍ତ୍ରୀ ନ କରୁଛନ୍ତି, ଆହୁରି ଦୁର୍ବାର ଆନ୍ଦୋଳନ ହେବ ଏବଂ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ତାନେ ଜାଣି ଶୁଣିକରି ଦିବ୍ୟଶଙ୍କର ମିଶ୍ରଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଏହାର ପ୍ରତିବାଦରେ ଆଜି ବୀର ମହାରାଜପୁରରେ ବିଜେପି ସୁବର୍ଣ୍ଣପୁର ଜିଲ୍ଲା ଯୁବ ମୋର୍ଚ୍ଚା ନେତୃତ୍ୱରେ ଦୁର୍ବାର ଆନ୍ଦୋଳନ କରାହେଉଛି, ବନ୍ଦ କରାହେଉଛି, ସବୁ ଅଫିସ ପତ୍ର କାର୍ଯ୍ୟାଳୟ ବନ୍ଦ ରହିବ ଏବଂ ଜବରଦସ୍ତ ପିକେଟିଂ କରାଯିବ। ଜନସାଧାରଣଙ୍କ ପୂର୍ଣ୍ଣ ସମର୍ଥନ ରହିଛି ଏ ବନ୍ଦକୁ। ଯେପର୍ଯ୍ୟନ୍ତ ମମତା ମେହର ହତ୍ୟାକାରୀ ଗୋବିନ୍ଦ ସାହୁକୁ ଫାଶୀ ଦିଆଯାଉ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ 24 ଘଣ୍ଟା ଭିତରେ ବହିଷ୍କାର କରାଯାଉ, ନହେଲେ ସାରା ସୁବର୍ଣ୍ଣପୁର ଜିଲ୍ଲାରେ ନିଆଁ ଜଳିବ। ଦେଖନ୍ତୁ, ଯାହା କହୁଥିଲେ ତୁରନ୍ତ ସେ ଯିଏ ଅଭିଯୁକ୍ତ ଅଛନ୍ତି ତାକୁ ଫାଶୀ ଦିଆଯାଉ। ଆମ ସହ ନିଶ୍ଚିତ ଭାବରେ ସତ୍ୟବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଆମ ସହିତ ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନ, ଏବଂ ପୁରା ଚିତ୍ର ଦେଖାଉଥିଲେ ଯେ ଜିଲ୍ଲାରେ ଆଜି ବିଜେପି ପକ୍ଷରୁ କେମିତି ପିକେଟିଂ କରାଯାଉଛି ଏବଂ ବିରୋଧ କରାଯାଉଛି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବି ବର୍ତ୍ତମାନ ସାରା ରାଜ୍ୟରେ ଜୋର ଧରୁଛି। ସରିଲା ରିମାଣ୍ଡ ଅବଧି, ଜେଲ୍ ଯିବ ଗୋବିନ୍ଦ। ମମତା ମେହର ହତ୍ୟା ଘଟଣାରେ ଗୋବିନ୍ଦଙ୍କୁ 4 ଦିନିଆ ରିମାଣ୍ଡରେ ନେଇଥିଲା ବଲାଙ୍ଗୀର ପୋଲିସ। ଏହି ସମୟରେ ଅଭିଯୁକ୍ତ ଗୋବିନ୍ଦ ଦ୍ୱାରା ପୁରା ଘଟଣାର ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ଏହା ସହିତ 4 ଦିନ ମଧ୍ୟରେ ଗୋବିନ୍ଦଠାରୁ ପୋଲିସ ବହୁ କିଛି ତଥ୍ୟ ହାସଲ କରିଛି। ତେବେ ଗୋବିନ୍ଦର ରିମାଣ୍ଡ ଅବଧି ସରିବା ପରେ ଆଜି ତାକୁ ଅଦାଲତରେ ହାଜର କରିବ ପୋଲିସ। ହାଜର ପରେ ବଲାଙ୍ଗୀର ପୋଲିସ ଆଉ ଥରେ ରିମାଣ୍ଡ ଆବେଦନ କରୁଛି ନା ଅଦାଲତ ଗୋବିନ୍ଦଙ୍କୁ ଜେଲ୍କୁ ପଠାଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଆଜି ଉତ୍ତରାଞ୍ଚଳ ଡିଆଇଜି ଏନେଇ ପ୍ରେସମିଟ୍ କରିପାରନ୍ତି ବୋଲି ସୂଚନା ମିଳିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ଜେନା ଯୋଡ଼ି ହେଉଛନ୍ତି। ସନ୍ତୋଷ, କିଛି ଅପଡେଟ୍ ରହିଛି? ଦେଖନ୍ତୁ, ସବୁଠୁ ବଡ କଥା ହେଲା ଯେ ଗୋବିନ୍ଦ ସାହୁର ଆଜି ରିମାଣ୍ଡ ସରିଲା ଏବଂ ଆଜି ତାକୁ କୋର୍ଟରେ ହାଜର କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଯୋଉ ଦିଗକୁ ନେଇକି ତଦନ୍ତ କରୁଛି ସେ ଦିଗରେ ଯଦି ପୋଲିସ ସାଟିସ୍ଫାଏ ଅଛି ତାହେଲେ ଜେଲ୍ ଦଣ୍ଡ ଭୋଗିବ ଗୋବିନ୍ଦ ସାହୁ। ଯଦି ପୋଲିସ କୋଉଠ ନା କୋଉଠି କନଫ୍ୟୁଜ୍ ଅଛି ପୁଣି ଥରେ ରିମାଣ୍ଡ ଅବଧି ପାଇଁ ମଧ୍ୟ ଗୋବିନ୍ଦ ସାହୁକୁ ଅଣାଯାଇପାରେ, କିନ୍ତୁ ସେଟା ଚାନ୍ସ ବର୍ତ୍ତମାନ ସମୟରେ କମ୍। ଏବଂ ଆଉ କିଛି ସମୟ ପରେ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟରୁ ବଙ୍ଗବୁଣ୍ଡା କୋର୍ଟକୁ ଗୋବିନ୍ଦ ଯିବ ଏବଂ କଡ଼ା ସୁରକ୍ଷା ଭିତରେ ଯିବ। ଏଥିପାଇଁ ଯିବ କଡ଼ା ସୁରକ୍ଷା ଭିତରେ, ଆପଣ ଜାଣିଛନ୍ତି ଯେ ମମତାଙ୍କ ଘଟଣା ପୁରା ଦେଶବ୍ୟାପୀ ଗୋଟିଏ ସମ୍ବେଦନଶୀଳ ଘଟଣା ହୋଇ ରହିଛି ଏବଂ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯେଉଁଥିରେ ମମତାଙ୍କୁ ହତ୍ୟା କରିଥିବା ଅଭିଯୁକ୍ତକୁ ଲୋକେ ଚପଲ ଫିଙ୍ଗିବା ସହିତ ପଥର ଫିଙ୍ଗିବା ପାଇଁ ମଧ୍ୟ ପଛକୁ ନାହାନ୍ତି। ତ ନିହାତି ଭାବରେ ତା ଗୋବିନ୍ଦ ସାହୁର ସୁରକ୍ଷା ମଧ୍ୟ ପୋଲିସ ପାଇଁ ବହୁତ ଗୁରୁତ୍ୱ ବହନ କରୁଛି। ତା ପୂର୍ବରୁ ଆଉ କହି ରଖିବାକୁ ଚାହୁଁଛି ଚିନ୍ମୟୀ ଯେ ଗୋବିନ୍ଦ ସାହୁର ମେଡିକାଲ ଟେଷ୍ଟ ସରିସାରିଛି ଏବଂ ଆଜି ଫାଷ୍ଟ ହାଫ୍ରେ ତାକୁ ନିଆଯାଇପାରେ ବୋଲି ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି, କିନ୍ତୁ ଏହା ଭିତରେ ଗୋବିନ୍ଦ ସାହୁ ଯୋଉ ଯୋଉ ଲୋକଙ୍କର ନାଁ କହିଛି ସେ ଲୋକଙ୍କର ପ୍ରକୃତରେ ଏହା ଭିତରେ କଣ ସମ୍ପୃକ୍ତି ଥିଲା ଏବଂ ସେମାନେ ମମତାଙ୍କ ବିଷୟରେ ଜାଣିଥିଲେ କି ନାହିଁ ଏବଂ ସେମାନେ ଏ ହତ୍ୟାକାଣ୍ଡ ବିଷୟରେ ଜାଣିଥିଲେ କି ନାହିଁ, ଆଉ ଯୋଉ ଜେସିବି ଡ୍ରାଇଭର କଥା ଆସୁଛି ଏବଂ ନାଇଟ୍ ୱାଚର କଥା ଆସୁଛି, ପ୍ରିନ୍ସିପାଲ କଥା ଆସୁଛି, ନିଶ୍ଚିତ ଭାବରେ ତା ଭିତରେ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦି ଆଜି ଗୋବିନ୍ଦ ତାକୁ ହାଜତକୁ ପଠାଯାଉଛି ତାହେଲେ ଆଜି ତାକୁ ମାନ୍ୟବର କୋର୍ଟ କଣ ଦଣ୍ଡବିଧାନ ଦେଇପାରନ୍ତି, ଦଫା କଣ ଲାଗିପାରେ? ଦେଖନ୍ତୁ, ଅପହରଣ ହତ୍ୟା ଏବଂ ଡରେଇବା ଧମକିବା ସବୁ ପ୍ରକାର ଦଫା ବର୍ତ୍ତମାନ ସମୟରେ ଗୋବିନ୍ଦ ସାହୁ ପାଖରେ ଲାଗିଛି ଏବଂ 302 ନେଇ ଅନେକ ସାଂଘାତିକ ସଙ୍ଗୀନ ଦଫା ମଧ୍ୟ ବର୍ତ୍ତମାନ ସମୟରେ ଲାଗିସାରିଛି, କିନ୍ତୁ ଦଣ୍ଡାଦେଶ ସେତେବେଳେ ହବ ଯେତେବେଳେ କେସ୍ର ଶୁଣାଣି ହବ। ହୁଏତ ଏବେ କେସ୍ର ଶୁଣାଣି ଏତେ ଜଲ୍ଦି କୌଣସି କେସ୍ରେ ହେଇପାରିବନି, କାହିଁକି ନା ପ୍ରଥମେ ମାନ୍ୟବର କୋର୍ଟଙ୍କ ପାଖରେ ପୋଲିସ ଠୁଳ କରିଥିବା ତଥ୍ୟ ପ୍ରମାଣ ସବୁ ଯୋଗାଡ଼ କରାଯିବ ଏବଂ ତା ଆଧାରରେ ଗୋବିନ୍ଦର ଓକିଲ ଏବଂ ସରକାରୀ ଓକିଲ ଏମାନଙ୍କ ଭିତରେ କଥାବାର୍ତ୍ତା ହେବ, ଯୁକ୍ତିତର୍କ ହେବ ଏବଂ ସେମାନେ ସେମାନଙ୍କର ପକ୍ଷ କୋର୍ଟଙ୍କ ପାଖରେ ରଖିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କେସ୍ରେ ଡିଗ୍ରୀ ମିଳିବ ସେତେବେଳେ ହିଁ ଗୋବିନ୍ଦ ସାହୁକୁ ଜେଲ୍ ଦଣ୍ଡ ମିଳିବ ଏବଂ ସେତେବେଳେ ହିଁ ଅନ୍ୟ ଘଟଣା ଯେ ତାକୁ କେତେ ବର୍ଷ ଦଣ୍ଡ ଦିଆହଉଛି ଏବଂ କେତେ ଦିନ ରଖାହଉଛି, ଆଜୀବନ ଦିଆହଉଛି କି ଆଉ କିଛି ଘଟଣା ସାମ୍ନାକୁ ଆସିବ। ନିଶ୍ଚିତ ଭାବରେ ସନ୍ତୋଷ, କାରଣ ଯେହେତୁ ଇଏ ଗୋଟେ ଲମ୍ବା ପ୍ରୋସେସ ରହିବ ଏବଂ ୟା ଭିତରେ ବର୍ତ୍ତମାନ ପୁଣି ସନ୍ଦେହ କରାଯାଉଛି ଯେ କେବଳ ଗୋବିନ୍ଦ ସାହୁ ଏବଂ ରାଧେ ନୁହନ୍ତି, ଆହୁରି ଅନେକ ଲୋକଙ୍କ ସମ୍ପୃକ୍ତି ରହିଛି, ସେମାନଙ୍କ ମୁହଁ ମଧ୍ୟ ସାମ୍ନାକୁ ଆସିବା ଆବଶ୍ୟକତା ରହିଛି, ୟା ଭିତରେ ମଧ୍ୟ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ। ବୁଲେଟିନ୍ରେ ସମୟ ହେଉଛି ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଖବର। ବ୍ରେକ୍ ପରେ
ଖବରରେ ସ୍ୱାଗତ। ହାତବନ୍ଧା ଅବସ୍ଥାରେ ଯୁବତୀଙ୍କ ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ବସନ୍ତପୁରର ବୁଢ଼ା ଖମଣ ସାହିରୁ ଜଣେ ଯୁବତୀଙ୍କର ହାତବନ୍ଧା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଘର ନିକଟସ୍ଥ ଏକ ଗଡ଼ିଆ ମଧ୍ୟରୁ ମୃତଦେହ ଉଦ୍ଧାର ହୋଇଛି। ପାଖରେ ଥିବା ଏକ ଗଛ ମୂଳରୁ ଯୁବତୀଙ୍କର ଅନ୍ତବସ୍ତ୍ର ଓ ଚପଲ ମିଳିଛି। ଦୁଇଦିନ ତଳେ ପରିବାର ଲୋକେ ଝିଅ ଘରେ ନଥିବା ଜାଣିବାକୁ ପାଇଥିଲେ। ରାତିରେ ଅନେକ ଖୋଜାଖୋଜି ପରେ ମଧ୍ୟ ଝିଅର କୌଣସି ସନ୍ଧାନ ପାଇନଥିଲେ। ତେବେ ରବିବାର ଘର ନିକଟରେ ଥିବା ଏକ ଗଡ଼ିଆରୁ ହାତବନ୍ଧା ଅବସ୍ଥାରେ ଝିଅର ମୃତଦେହ ମିଳିଥିଲା। ଦୁଷ୍କର୍ମ ପରେ ଯୁବତୀଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମାଷ୍ଟର ସରିନମ ଯୋଡ଼ି ହେଉଛନ୍ତି। ମାଷ୍ଟର ସରିନମ, ବାସ୍ତବିକ ଘଟଣା କ'ଣ, ଆଉ ପରିବାର ଲୋକେ ବର୍ତ୍ତମାନ କାହାକୁ ସନ୍ଦେହ କରୁଛନ୍ତି ଯେ କିଏ ଘଟଣା ଘଟାଇ ଥାଇପାରେ? ଗତକାଲି ଯୋଉ ହତ୍ୟା ହେବାର ଯୋଉ ଦେଖା ହେଇଥିଲା ଯୋଉ, ଏବଂ ସେ ଝିଅଟି ଶନିବାର ରାତିରୁ ରାତି 12ଟାରେ ସେ ତାଙ୍କ ଘରେ ବାହାରକୁ ଯାଇଥିଲେ, ଶୋଇଥିଲେ। ସେ ପ୍ରଥମେ ତାଙ୍କ ମାଙ୍କ ସହିତ ଗୋଟେ ରୁମ୍ରେ ଶୋଇଥିଲେ, ତାପରେ ରାତି 12ଟାରେ ସେ ପରିସ୍ରା କରିବା ପାଇଁ କୁହନ୍ତୁ ବା ବାହାରକୁ ଯାଇଥିଲେ। ବାହାରକୁ ଗଲା ପରେ ଆଉ ସେ ଫେରି ନଥିଲେ। ତାପରେ ପରିବାର ଲୋକ ବହୁତ ଖୋଜାଖୋଜି କରିଥିଲେ ଏବଂ ତାଙ୍କର ଗାଁ ଲୋକ ମଧ୍ୟ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ତା ପରଦିନ ମାନେ ଗତକାଲି ଅପରାହ୍ନ ପରେ ସେ ଝିଅର ମୃତଦେହ ମାନେ ମିଳିଥିଲା ତାଙ୍କ ଘର ନିକଟ ଥିବା ଏକ ପରିତ୍ୟକ୍ତ ଗଡ଼ିଆରେ। ତେବେ ତାର ନିକଟରେ ସେ ଯୋଉ ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡ଼ିଥିଲା, ସେ ହେଉଛି ଦୁଷ୍କର୍ମ ହୋଇଥିବ ବୋଲି ସନ୍ଦେହ କରାଯାଇଥିଲା। କାରଣ ତାର ଝିଅର ଅନ୍ତବସ୍ତ୍ର ମଧ୍ୟ ପାଖରେ ଏକ ଗଛରୁ ଗଛ ନିକଟରୁ ମିଳିଥିଲା। ତେବେ ପୋଲିସ ସେଠି ପହଞ୍ଚିକି ତାର ତଦନ୍ତ ଏବେ ଜାରି ରଖିଛି। ବର୍ତ୍ତମାନ ଝିଅକୁ ତାର ହଉଛି ଝିଅର ମୃତଦେହକୁ ହଉଛି ଯୋଉ ଆମର ଯୋଉ ବୁଢା ଖମଣ ସାହିର ଯୋଉ ଝିଅ ଯିଏ ଆମର ଯିଏ ହଉଛି ରୀନା ଦଣ୍ଡପାତ, ତାଙ୍କ ବାପାଙ୍କ ନାଁ ହେଲା ଧୀର ଦଣ୍ଡପାତ, ଏବଂ ସିଏ ବର୍ତ୍ତମାନ ତାଙ୍କର ମୃତଦେହକୁ ପୋଷ୍ଟମର୍ଟମ କରିବା ପାଇଁ କେନ୍ଦୁଝର ଯେହେତୁ କାଲି ରାତି ହେଇଯାଇଥିଲା ଏବଂ ତାଙ୍କୁ ଅଣାଇକି ମର୍ଜର ରୁମ୍ରେ ରଖାଯାଇଛି, ଏବଂ ଆଜି ତାର ପୋଷ୍ଟମର୍ଟମ ହେଲା ପରେ ଡାକ୍ତର ମାନେ ରିପୋର୍ଟ ପରେ ପୋଲିସ ତାର ତଦନ୍ତ ଉପରେ କିଛି ଇଏ ହବ ବୋଲି ଜଣାପଡୁଛି। ନିଶ୍ଚିତ ଭାବରେ ମାଷ୍ଟର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆଜି ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାର। ପୁରୀ ଶ୍ରୀମନ୍ଦିରରେ ମାସଯାକ ହବିଷ ଅନ୍ନ ଖାଇ କାର୍ତ୍ତିକ ବ୍ରତ ପାଳନ କରିବେ ହବିଷ୍ୟାଳି। ପୁରାଣ ମତ ଅନୁଯାୟୀ କାର୍ତ୍ତିକ ମାସରେ ଅନେକ ଲୋକ ଆମିଷ ଛାଡ଼ିବା ସହିତ ନିରାମିଷ ଭକ୍ଷଣ କରି ଏହି ବ୍ରତ ପାଳନ କରିଥାନ୍ତି। ଏହି ମାସରେ ଘରେ ଘରେ ପୁରାଣ ପଢ଼ିବା ସହିତ ଧର୍ମ କାମ କଲେ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସ୍ୱାସ୍ଥ୍ୟ ସୁରକ୍ଷା ସାଙ୍ଗକୁ ପ୍ରଭୁ କୃପା ପାଇବାକୁ ମାସକ ଯାକ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ଏବଂ ପରେ ପୂଜାର୍ଚ୍ଚନା କରିଥାନ୍ତି, ଯାହାକୁ ନେଇ ଆଜିଠାରୁ ପୁରୀ ଶ୍ରୀମନ୍ଦିରରେ ମଧ୍ୟ କାର୍ତ୍ତିକ ନୀତି ଅନୁଷ୍ଠିତ ହେଉଛି। କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ସମୟରେ ଶ୍ରୀଜୀଉମାନେ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ବୋଲି ଜଣାପଡ଼ିଛି। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ ଯୋଡ଼ି ହେଉଛନ୍ତି। ଆଲୋକ, ଖାସ କରି ଓଡ଼ିଆ ସଂସ୍କୃତି ପରମ୍ପରାରେ 12 ମାସରେ 13 ପର୍ବ ଆମେ ଜାଣିଛେ, ଏବଂ ଆଜିଠୁ କାର୍ତ୍ତିକ ମାସର ପ୍ରଥମ ସୋମବାର ଆରମ୍ଭ ହୋଇଛି, କେମିତି ରହିଛି ପୁରୀର ମାହୋଲ ଏବଂ ଚିତ୍ର? ନିଶ୍ଚିତ ଚିନ୍ମୟୀ, ପୁରୀର ପରିବେଶ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ରହିଛି, ସମ୍ପୂର୍ଣ୍ଣ ନିଆରା ରହିଛି। ନିଶ୍ଚିତ ଭାବରେ ଆମେ ପ୍ରଥମେ ଆମର ଅଗଣିତ ଦର୍ଶକମାନଙ୍କୁ ପତିତ ପାବନଙ୍କ ପ୍ରଥମେ ସାନ୍ନିଧ୍ୟ ନେବାକୁ ଚାହିଁବୁ ଏବଂ ତାପରେ ଆରମ୍ଭ କରିବୁ। ଆପଣ ଜାଣିଛନ୍ତି କାର୍ତ୍ତିକ ମହାକାର୍ତ୍ତିକ ମାସ ଆରମ୍ଭ ହୋଇଛି, ଧର୍ମ ଏବଂ ପୁଣ୍ୟର ମାସ। କାର୍ତ୍ତିକ ମାସ 4 ଦିନ ପୂର୍ବରୁ ଆରମ୍ଭ ହୋଇଛି ଏବଂ ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଆପଣ ଜାଣିଛନ୍ତି ଶ୍ରୀକ୍ଷେତ୍ରକୁ ତ ହବିଷ୍ୟାଳିମାନଙ୍କୁ ବାରଣ କରାଯାଇଛି ଆସିବାକୁ, କାରଣ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖିକି ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ନିଶ୍ଚିତ ଭାବରେ ହବିଷ୍ୟାଳିଙ୍କ ମନରେ ତ ତାହା ବହୁତ ଆଘାତ ଦେଇଛି। କିନ୍ତୁ ଯେଉଁ ହବିଷ୍ୟାଳିମାନେ ଶ୍ରୀକ୍ଷେତ୍ର ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ ଦେଉଛନ୍ତି, ଏବଂ ବଡ଼ କଥା ହେଉଛି ବର୍ତ୍ତମାନ ମହାପ୍ରଭୁଙ୍କର କାର୍ତ୍ତିକ ମାସରେ ବାଳଭୋଗ ଅନୁଷ୍ଠିତ ହେବା ସହ ରାଧା ଦାମୋଦର ବେଶରେ ମହାପ୍ରଭୁ ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କେବଳ ଯେ ହବିଷ୍ୟାଳି ଦର୍ଶନ କରୁଛନ୍ତି ଚିନ୍ମୟୀ ତାହା ନୁହଁ, ଅନେକ ସାଧାରଣ ଭକ୍ତ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ ମଧ୍ୟ ମହାପ୍ରଭୁଙ୍କୁ ରାଧା ଦାମୋଦର ବେଶରେ ଦର୍ଶନ କରୁଛନ୍ତି। ଏବଂ ଯେହେତୁ ଅବକାଶ ନୀତି ବର୍ତ୍ତମାନ ଶେଷ ହୋଇଛି, ବର୍ତ୍ତମାନ ରାଧା ଦାମୋଦର ବେଶ ଚାଲିଛି, ଆମେ ଆଲୋଚନା କରି ଆମ ସହିତ ଗବେଷକ ଯୋଡ଼ିଛି। ଆଜ୍ଞା, ମହା କାର୍ତ୍ତିକ ମାସର ଆଜି ହେଉଛି ପ୍ରଥମ ସୋମବାର, କିନ୍ତୁ ଆଜି ଶ୍ରୀକ୍ଷେତ୍ରର ହବିଷ୍ୟାଳି ନାହାନ୍ତି। ଯେଉଁ ହବିଷ୍ୟାଳିମାନେ ଆସୁଛନ୍ତି ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ସେଭଳି ପ୍ରଶାସନ ତରଫରୁ ଠୋସ୍ ବ୍ୟବସ୍ଥା କିଛି ନାହିଁ। ତ ଆଜିର ନୀତିକାନ୍ତି କିଭଳି ଚାଲିଛି ଶ୍ରୀମନ୍ଦିରରେ, ଏବଂ ଯେଉଁ ବାଳଭୋଗ ଏବଂ ରାଧା ଦାମୋଦର ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି? କାର୍ତ୍ତିକ ମାସ ହେଉଛନ୍ତି କୃଷ୍ଣ ପ୍ରିୟ କାର୍ତ୍ତିକମ୍, ସେଥିପାଇଁ କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଏହି ଧର୍ମର ମାସରେ ଯେକୌଣସି ଯିଏ ବି ମଧ୍ୟ ଯେକୌଣସି ପାତକ କରିଥାନ୍ତି ତାହାକୁ ବିନାଶ କରିବା ପାଇଁ
ଆଜି ଦିନରେ ବା ଏଇ କାର୍ତ୍ତିକ ମାସରେ ସମସ୍ତ ପ୍ରକାର ବ୍ରତ କରିଥାନ୍ତି। ବ୍ରତଧାରୀମାନେ ସକାଳ ପ୍ରାତର ଉତ୍ଥାପନ କରି ବ୍ରହ୍ମମୁହୂର୍ତ୍ତରୁ ଉଠି ସେ ସ୍ନାନାଦି କର୍ମ କରିକି ତୀର୍ଥାର୍ଚ୍ଚନରେ ସ୍ନାନ କରିସାରିଲା ପରେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ସେଇ ରାଧା ଦାମୋଦର ବେଶ ଦେଖି ରାଇ ଦାମୋଦର ଭାବରେ ନାମରେ ନାମିତ ଏଇ ରାଇ ଦାମୋଦରରେ ମହାପ୍ରଭୁ କ'ଣ କରିଥାନ୍ତି ନା ସମସ୍ତ ପ୍ରକାର ମୁଣ୍ଡରେ ମଧ୍ୟ ତ୍ରିମୁଣ୍ଡରେ ଚୂଳ ଧାରଣ କରିଥାନ୍ତି। ଏଇଭଳି ଭାବରେ ସୁଶୃଙ୍ଗାର ହୋଇ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ତା ସହିତ ଆଜି ହେଉଛନ୍ତି କାର୍ତ୍ତିକ ସୋମବାର। ଏଇ ଯେମିତି ହର ଯେମିତି ପ୍ରିୟ ହର ହରି ହେଉଛନ୍ତି ପୁରା ମଣିପୁରକ ଦେଖି ପୁର ଏଇ ହର ଆଉ ହରି ଦୁଇ ଜଣ ହେଉଛନ୍ତି ପୁରପୁରକ ସେଥିପାଇଁ ତାଙ୍କ ପାଇଁ ହର ଯେମିତି ପ୍ରସିଦ୍ଧ ଆଉ ହରି ମଧ୍ୟ ସେଭଳି ପ୍ରସିଦ୍ଧ। ସେଥିପାଇଁ ଆଜି ମଧ୍ୟ ସୋମବାରରେ ଯିଏ ମଧ୍ୟ ମହାପ୍ରଭୁ ଶିବଙ୍କୁ ମଧ୍ୟ ଦର୍ଶନ କରିଥାଏ ତାଙ୍କୁ ତାଙ୍କର ସାନ୍ନିଧ୍ୟ ଯିଏ ପ୍ରାପ୍ତି ହୋଇଥାଏ ତାଙ୍କର ମଧ୍ୟ ଅନନ୍ତ ଗୁଣ ଫଳ ପ୍ରାପ୍ତି ହୋଇଥାଏ। କାହିଁକିନା କାର୍ତ୍ତିକରେ କୁହାଯାଇଛି ଯେ ଶହେ ଗୁଣା ଭବେଦ କାର୍ତ୍ତିକ ମାସରେ ଯାହାକି ଦାନ ପୁଣ୍ୟ କରାଯାଇଥାଏ ତାହା ଶହେ ଗୁଣରେ ହୋଇଥାଏ। ସେଥିପାଇଁ ଦର୍ଶନର ପୁଣ୍ୟ ମଧ୍ୟ ସେତିକି ଆଉ ଦାନର ପୁଣ୍ୟ ମଧ୍ୟ ସେତିକି ଆଉ ସୋମବାରର ବ୍ରତର ପୁଣ୍ୟ ମଧ୍ୟ ସେତିକି ହୋଇଥାଏ। ନିହାତି ଭାବରେ ଚିନ୍ମୟ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ଆପଣ ଜାଣିଛନ୍ତି ଗତକାଲି ରବିବାର ଥିଲା, ଶ୍ରୀମନ୍ଦିରକୁ ସାନିଟାଇଜ୍ କରିବା ପାଇଁ ବନ୍ଦ ରହିଥିଲା, ସେଥିପାଇଁ ଆଜି ସକାଳୁ ସକାଳୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଛୁଟିଛି ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବା ନିଶ୍ଚିତ ଭାବରେ ଆଲୋକ। ଯେହେତୁ ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର, ସେହେତୁ ଆଜି ଶ୍ରୀକ୍ଷେତ୍ରର ପରିବେଶ ପୁରା ଚଳଚଞ୍ଚଳ ରହିଛି, ଆଧ୍ୟାତ୍ମିକ ରହିଛି। କିନ୍ତୁ ୟା ଭିତରେ ବ୍ରତଧାରୀଙ୍କ ମନରେ ଟିକେ ଦୁଃଖ ଥିବ, ଯେହେତୁ ଏଥର ବ୍ରତଧାରୀମାନଙ୍କୁ ମନା ଯେ ସେମାନେ ନିଜର ହବିଷ୍ୟ ଯେଉଁ ହବିଶାଳୀମାନେ ରହିଥାନ୍ତି ସେମାନେ ଘରେ ରହି ହିଁ କେବଳ ପାଳନ କରିବେ ଏବଂ କେବଳ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିପାରିବେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ। ଆସିବା ଖେଳ ସମ୍ପର୍କିତ ଖବରକୁ। ନିରାଶ କରିଛି ବିରାଟ ବାହିନୀ। T20 ବିଶ୍ୱକପ୍ରେ ଭାରତକୁ ହରାଇ ବିଜୟ ଅଭିଯାନ ଆରମ୍ଭ କରିଛି ପାକିସ୍ତାନ। ବିଶ୍ୱକପ୍ରେ ଲଗାତାର 12 ଥର ଭାରତଠାରୁ ହାରି ଆସୁଥିବା ପାକିସ୍ତାନ ଟିମ୍ 13ତମ ମ୍ୟାଚ୍ରେ ବିଜୟ ହାସଲ କରିଛି। ରବିବାର T20 ୱାର୍ଲ୍ଡ କପ୍ରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଭାରତକୁ 10 ୱିକେଟ୍ରେ ହରାଇ ପାକିସ୍ତାନ ବିଜୟ ହାସଲ କରିଛି। ଭାରତ ଦେଇଥିବା 152ର ବିଜୟ ଲକ୍ଷ୍ୟକୁ ପାକିସ୍ତାନ ସହଜରେ ବିନା ୱିକେଟ୍ରେ ହାସଲ କରିନେଇଛି। ପାକିସ୍ତାନ ପକ୍ଷରୁ 2 ଓପନର ଦମଦାର ଇନିଂସ ଖେଳିଥିଲେ। ବାବର ଆଜମ 66 ରନ୍ କରିଥିବା ବେଳେ ମହମ୍ମଦ ରଜିୱାର 79 ରନ୍ କରିଛନ୍ତି। ଟସ୍ ଜିତି ପାକିସ୍ତାନର ବୋଲିଂ ନିଷ୍ପତ୍ତି ପରେ ବ୍ୟାଟିଂ ପାଇଁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। 2 ଓପନର କେବଳ 6 ରନ୍ରେ ଫ୍ୟାବିନିୟନ୍କୁ ଫେରିଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ କେବଳ 11 ରନ୍ କରି ହସନ୍ ଅଲିଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଅଧିନାୟକ ବିରାଟ କୋହଲି ଏବଂ ଋଷଭ ପନ୍ଥ ଟିମ୍କୁ କମ୍ବ୍ୟାକ୍ କରୁଥିବା ବେଳେ ସହବାଦ ସଦାବ ଖାନ ରିଷଭ ପନ୍ଥଙ୍କୁ ଆଉଟ୍ କରାଇଥିଲେ। ଭାରତ ପକ୍ଷରୁ ଅଧିନାୟକ ବିରାଟ କୋହଲିଙ୍କ ଛଡ଼ା କେହି ବି ବଡ଼ ଇନିଂସ ଖେଳିଥିବାରେ ଅସମର୍ଥ ହୋଇଥିଲେ। କୋରାପୁଟର କଫି, ଫୁଲଝାଡ଼ୁ ଓ ହଳଦୀ ପରେ ଏବେ ଦେଶୀ କଳା ଜିରା ପ୍ରଜାତିର ଧାନ ପାଇଛି ବଜାର। କ୍ଷେତରୁ ବଜାର ଯାଏ ମହକିତ କରିଛି ଏହାର ଧାନ ଆଉ ଚାଉଳ। ଓର୍ମାସ ପକ୍ଷରୁ କୋରାପୁଟର କଳା ଜିରାକୁ ବ୍ରାଣ୍ଡିଂ ଓ ପ୍ୟାକେଜିଂ କରି ନୂଆଦିଲ୍ଲୀର ସାରା ସାଉଥଲେଟ୍ରେ ପହଞ୍ଚାଇ ଦିଆଯାଇଛି। ବାସ୍ନାଯୁକ୍ତ କଳା ଜିରା ସୃଷ୍ଟି କରିଛି ଚାହିଦା। କମ୍ ମୂଲ୍ୟରେ କ୍ଷତି ସହି ଏହାକୁ ବିକ୍ରି କରୁଥିବା ଚାଷୀ ଏବେ ଠିକ୍ ମୂଲ୍ୟ ପାଇଥିବାରୁ ଆଗାମୀ ଦିନରେ ଏହି ପ୍ରଜାତିର ଚାଷ ବଢ଼ିବ ଓ କୃଷକଙ୍କୁ ଲାଭ ମିଳିବ ବୋଲି ଆଶା କରିହେଉଛି। ଧାନର ଆଦିଭୂମି ହେଉଛି କୋରାପୁଟ। ଏଠାରେ ଅନେକ ପ୍ରଜାତିର ଧାନ ଚାଷ ହୁଏ, କିଏ ପିଠା ପାଇଁ ଭଲ ତ କିଏ ମୁଢ଼ି ପାଇଁ ଖ୍ୟାତ। ହେଲେ ଏଠାରୁ ଅମଳ ହେଉଥିବା ଦେଶୀ କଳାଜିରା ଧାନର ମହକ ଯେଭଳି ନିଆରା, ଏହାର ସ୍ୱାଦ ବି ସେଭଳି ଭିନ୍ନ। ଏହି ପ୍ରଜାତିର ଚାଉଳ ଏବେ କୋରାପୁଟ କ୍ଷେତରୁ ସୁପର ମାର୍କେଟକୁ ଆରମ୍ଭ କରିଛି ଯାତ୍ରା। ଏହାର ଚାଉଳକୁ ଚାଷୀ ପୂର୍ବରୁ କେଜି ପ୍ରତି 80 ଟଙ୍କା ଦରରେ ବିକ୍ରି କରୁଥିବା ବେଳେ ଏବେ ଦିଲ୍ଲୀ ବଜାର ଦେବ କେଜି ପ୍ରତି 140 ଟଙ୍କା। ଓର୍ମାସ ପକ୍ଷରୁ ଏହାର ବ୍ରାଣ୍ଡିଂ ଓ ପ୍ୟାକେଜିଂ କରାଯାଇ ଆନୁଷଙ୍ଗିକ ବଜାର ସଂଯୋଗ କରାଯାଇଛି। କୋରାପୁଟ ଜିଲ୍ଲାପାଳ କହିଛନ୍ତି, ପ୍ରସିଦ୍ଧି ଲାଭ କରିଥିବା କଳାଜିରା ଚାଉଳ ସହିତ ଅନ୍ୟ 4ରୁ 5ଟି ଉତ୍ପାଦକୁ ଆମେ ମାର୍କେଟିଂ କରାଇବାର ଦାୟିତ୍ୱ ନେଇଛୁ। ଏଇଟା ଆମର ଓର୍ମାସ ଥ୍ରୁରେ କରାଯାଉଛି, ଆଉ କାଲାଜିରାର ପ୍ରୋକ୍ୟୁରମେଣ୍ଟ, କାଲାଜିରା ରାଇସ୍ର ଯେଉଁ ପ୍ରୋକ୍ୟୁରମେଣ୍ଟ ଆମେ କରୁଛୁ ସେଟା ଆମର WSHG ମାଧ୍ୟମରେ କରାଯାଉଛି। ପ୍ୟାକେଜ୍ ହେଇଗଲା ପରେ ଏଇଟାର ଆମର ଗୋଲ୍ ଅଛି, ଆମେ ଏଇଟାକୁ ସୁପର ମାର୍କେଟ ଭୁବନେଶ୍ୱରରେ ହଉ କିମ୍ବା ରେଷ୍ଟ ଅଫ୍ ଇଣ୍ଡିଆରେ ହଉ, ସେଇଠି ଆମେ କଳାଜିରା ରାଇସ୍ର ମାର୍କେଟିଂ କରାଇପାରିବୁ। ଅନଲାଇନ୍ ମାଧ୍ୟମରେ ବି ଆମାଜନ୍, ଫ୍ଲିପକାର୍ଟକୁ ଆମେ କଣ୍ଟାକ୍ଟ କରିଛୁ, ସୋ ଦ୍ୟାଟ୍ ସେଇଠି ବି ଆଭେଲେବଲ୍ ହେବ।
ଅଲରେଡ଼ି ଦିଲ୍ଲୀର ସାରା ସୁପର ମାର୍କେଟ ଯେଉଁ ଅଛି ଅଲରେଡ଼ି ଆମର ଆମଠାରୁ କାଲାଜିରା ରାଇସ୍ କିଣିଛନ୍ତି 140 rupees ପର୍ କିଲୋ ରେଟ୍ରେ ଆମେ ମାର୍କେଟିଂ ପାଇଁ ଆମର ଆଟେମ୍ପ ଚାଲିଛି। ମାଛରା ଗାଁରେ ମହିଳା ଚାଷୀମାନଙ୍କୁ ନେଇ ଗଢ଼ାଯାଇଛି ଉତ୍ପାଦକ ଦଳ, ବସାଯାଇଛି ଶସ୍ୟ ପ୍ରକ୍ରିୟାକରଣ ପାଇଁ କଳ। ସାମୂହିକ ଭାବେ ମହିଳା ଉତ୍ପାଦକମାନେ ଏଠାରେ ଧାନରୁ ଚାଉଳ ବାହାର କରି ପ୍ୟାକିଂ କରିବାରେ ନିୟୋଜିତ ଅଛନ୍ତି। ବିଜୁ ପଟ୍ଟନାୟକ ଟ୍ରାଇବାଲ ଆଗ୍ରୋ ବାୟୋ ଡାଇଭରସିଟି ସେଣ୍ଟର ଓ ଏମ୍ଏସ୍ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ କ୍ଷୁଦ୍ର ଶସ୍ୟର ଏହି ପ୍ରକ୍ରିୟାକରଣ କେନ୍ଦ୍ର ପାଇଁ ସହାୟତା ଯୋଗାଇ ଦେବା ପରେ ଓର୍ମାସ୍ ନେଇଛି ବିକ୍ରିର ଦାୟିତ୍ୱ। ଓର୍ମାସର ଅଧିକାରୀ ରୋଶନ କୁମାର କାର୍ତ୍ତିକ କହିଛନ୍ତି ଯେ କୋରାପୁଟ କଳାଜିରାକୁ ବ୍ୟାପକ ଜମିରେ ଚାଷ ଓ ବଜାରୀକରଣ ବ୍ୟବସ୍ଥା କରାଯାଇଛି। ଏହି ପ୍ରଜାତି ଉପରେ କୋରାପୁଟକୁ ଜିଆଇ ଟ୍ୟାଗ୍ ମିଳିଲେ ଏଠାକାର ଚାଷୀ ଓ ଉତ୍ପାଦକ ଗୋଷ୍ଠୀ ବିଶେଷ ଲାଭବାନ ହୋଇପାରିବେ। କଳାଜିରା ଧାନ ଚାଷ କରିଛେ ଯେ ସେଟା ଏ ବର୍ଷ କରିଥିଲୁ, ଗଲା ବର୍ଷ କରିଥିଲୁ, ତାପରେ ଏ ବର୍ଷ ବି ଟିକେ କରିଥିଲୁ। ଆଦାୟ କେମିତି? ଆଦାୟ ଟିକେ ନାହିଁ ଆଜ୍ଞା, ଟିକେ କମ୍ ଆସୁଛି। ଆହୁରି ଧାନ ଟିକେ ବାସ୍ନା ବାସ୍ନା ହେଇକି ଚାଉଲ ଭଲ ରହୁଛି, ସେ ଧାନ ଉଣା ହୋଇଦିଏ ତାକେ ବେଶୀ ବାସ୍ନା ନିଗମାନ ଚାଉଳ ଚାଉଳ ବେଶୀ ବାସ୍ନା, ସେ ଚାଉଳ ବେଶୀ ବାସ୍ନା ଭଲ ଲାଗି ସବୁ ଲୋକାଡ଼ର ଆସୁଲା କା ଆମର ପାଖରେ ଆଣୁ ଆସୁଲା। ଉର୍ମାସ ତରଫରୁ ଯେଉଁ ପଲିସି ମେଳା ହୁଏ ସେ ପଲିସି ମେଳା ମାନଙ୍କରେ ସେମାନେ ହାର୍ଡଲି ସେ 60-70 ମ୍ୟାକ୍ସିମମ୍ 80 rupees ମଧ୍ୟ ସେମାନେ ବିକ୍ରି ବଟା କରୁଥିଲେ। କିନ୍ତୁ ପ୍ରଥମ କରି ଆମର ଦିଲ୍ଲୀରେ ସରସ ଯେଉଁ ଆଉଟଲେଟ୍ ହେଉଛି ସେଇ ସରସ ଆଉଟଲେଟ୍ ସେମାने କେଜି ପିଛା 140 ବିକ୍ରି କରିବା ପାଇଁ ବର୍ତ୍ତମାନ ତାକୁ ପଠାଗଲା। ଉତ୍ପାଦକ ଗୋଷ୍ଠୀ ଜରିଆରେ କ୍ଷୁଦ୍ର ଶସ୍ୟର ପ୍ରକ୍ରିୟାକରଣ ଓ ମୂଲ୍ୟଯୋଗ ପରେ ବଜାର ପ୍ରବେଶ ଚାଷୀଙ୍କୁ ଆର୍ଥିକ ଦୃଷ୍ଟିରୁ ଲାଭ ଦେବା ସହିତ ପାରମ୍ପରିକ ଦେଶୀ ଧାନଗୁଡ଼ିକର ସଂରକ୍ଷଣରେ ସହାୟକ ହୋଇପାରିବ। କୋରାପୁଟ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସମସ୍ତ ରହିଛି ପ୍ରଥମ ଖବରକୁ, ଏଠି ରଖୁଛୁ, ନମସ୍କାର।